ଏଥିପାଇଁ ତୁ କି ଦଣ୍ଡ ପାଇବା ଉଚିତ ହେବ କହ ମତେ। କଣ କହିବି ମୁଁ ତାହେଲେ ସମସ୍ତଙ୍କ ସାମ୍ନାରେ ଗୋଟେ ଦୋଷୀ ପାଲଟି ଯାଇଛି। ଗୋଟେ ଦୋଷୀ କଣ? ବୋଉ ଗୋଟେ ଦୋଷୀ କଣ ତା ନିଜ ବିଚାର ନିଜେ କରିପାରିବ? ମୋ କଥା କଣ ବିଚାର ହବ ସେଇଟା ତ ଅଲଗା କଥା। ମୋ ବିଚାର ହେଲେ ମୋ ବିଚାର ହବା ପୂର୍ବରୁ ବୋଉମାକୁ ଗୋଟେ କଥା ପଚାରିବାକୁ ଚାହୁଁଛି। କଣ ପଚାରିବୁ କିରେ? ମା ମୁଁ ତୁମକୁ ଏ ଘରକୁ ନେଇ ଆସିବା ଦିନଠାରୁ କେବେ ଭାବିନି ମୁଁ ତ ମୋ ଦେଢ଼ଶୁର ଆଉ ତୁମେ ମୋ ଖାଇବ ଭାବି ଦେଇଛି ମୁଁ ତ ବାପା ତୁ ମୋ ଝିଅ କହିବା ମୋ ନାଁରେ ଯୋଉ ନିନ୍ଦା ଅପନିନ୍ଦା ଉଠୁଛି ସେ କଥାଟା କଣ ସତ? ଏ ମା ଏ ତୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନ କଥାରେ ତୁ ବୁଝାଇ ଦେ। ଗୋଟେ ବାପା ତା ଝିଅକୁ ପଚାରୁଛି ଆରେ ମା ମୋ ନାଁରେ ଯୋଉ ନିନ୍ଦା ଅପନିନ୍ଦା ଉଠୁଛି ସେଇଟା କଣ ସତ? କହିଦେବା ସତ କଥାଟା କଣ ସମସ୍ତଙ୍କ ଆଗରେ ଖୋଲି କହିବା। जोर को ଚତୁର୍ଥ ରାତିରେ ଯୋଉ ସ୍ୱାମୀ ଚାଲିବାକୁ ପାଏ ଭାଲୁଚାଳି ଭାଲୁକୁ ପଚାରେ ଏ ଝିଅର ଏଥର ବାହାଘର ହବ। ଭାଲୁଚାଳି ଭାଲୁ ତାକୁ ହଁ କରେ। ଭାଲୁଚାଳି ଭାଲୁକୁ ପଚାରେ ଏ ବାବୁ ଏଥର ସରକାରୀ ଚାକିରି କରିବେ। ଭାଲୁ ତାକୁ ମୁଣ୍ଡ ହଲାଇ ହଁ କହେ। କିନ୍ତୁ ଭାଇ ଭାଲୁ ଯୋଉ ହଁ ନାହିଁ କହେ ସେ କଣ ତା ନିଜ ଇଚ୍ଛାରେ କରେ। ଭାଲୁ ନଚାଳି ଭାଲୁ ନାକରେ ଏକ ଶକ୍ତ ଦଉଡ଼ି ବାନ୍ଧିଥାଏ। ସେ ଦଉଡ଼ିକୁ ଭାଲୁ ନଚାଳି ଯେମିତି ଟାଣେ ଭାଲୁ ସେମିତି ମୁଣ୍ଡ ହଲାଇ ହଁ ନାହିଁ କହେ। ଠିକ୍ ସେମିତି ମୋ ଓଠରେ ଗୋଟେ ପରିସ୍ଥିତିର ଦଉଡ଼ି ଖଣ୍ଡେ ବନ୍ଧା ହେଇଛି ଭାଇ। ଠିକ୍ ଭାଲୁ ନଚାଳି ଯେମିତି ଦଉଡ଼ିକୁ ଟାଣେ ମୁଁ ସେମିତି ମୁଣ୍ଡ ହଲାଇ ହଁ ନାହିଁ କହେ ଭାଇ। ହଁ ନାହିଁ କହେ।